नमस्कार अर्गस अपडेट को स्वागत करुछु माधुरी बुलेटिन रहिछ अनेक किछ गुरुत्वपूर्ण खबर हेले ता पूर्वर हेडलाइंस मुताला नंबर 13 पुणी देखाइले नालिया की अर्गस प्रतिनिधि को प्रश्न रे चीक उठिले पावरफुल मिनिस्टर प्रताप जेना कहले किछ काम धंधा नाही कि मंत्री को भूमिका को नै उठिला प्रश्न चाप परे नइले सरकार वर्धित होल्डिंग टैक्स स्थगित हाईकोर्ट को राय न आसीबा जाय वर्धित टैक्स को स्थगित घोषणा कले मंत्री प्रताप जेना पुरणा दर अनुसार आदाय हेबो टिकस ओडिशा रे 1943 जणक पीछा चणे डाक्टर विधानसभा रे विधायक सौम्य पटनायकक प्रश्न रे मंत्री नवदास को उत्तर ओडिशा रे 8719 पंजीकृत डाक्टरक मध्यरु कार्यरत 7024 कोविड आक्रांतक पीछा 16000 खर्च विधानसभा रे कोविड खर्चर तथ्य रखिले मंत्री नवदास चिकित्सा पई घरे हॉस्पिटल को 479 कोटि सीएमसी को मिली 26 कोटि 74 लाख जाण फंडीरु कंकाल जबत घटना डीएनए टेस्ट पई फोरेंसिक लैब को गला कंकालर किछि अंश समस्त थाना को पठा जिवो कंकाल निकटर मिलिथिबा सामग्री रो फोटो हजिथिबा महिलांक विषय रे सूचना देला आरंभ हेबो धर्मशाला 50 लाख रु अधिक विस्फोरक जबत मुकुंदपुर सुशांत बेहरा बिकुतला विस्फोरक बीजेडी विधायक प्रणव बलवंत राय सुशांत संपर्क को नहीं चर्चा मामू भणजा घाई सह लिंक रही कि मुख्यमंत्री जिले में पापाई हाहाकार 488 कोटी जानीबिली प्रोजेक्ट क्या अंचलवासी पाना जगदलपुर ठारे हांडी माठिया धरी लोकों रास्ता एवं बढ़ुची धान किणा ताती केन्दुझर रास्ता को ओह्लैले चाषी 49 नंबर जातीय राजपथ में रास्ता अवरोध जगमोहनपुर छक धान बस्ता रखी प्रतिभा संपूर्ण खबर को मुदाला नंबर 13 पुणी देखाइले नाली आखि कटक अर्गस प्रतिनिधि महांगा डबल मर्डर घटना रे नै प्रश्न पचारिपारु चीकी उठुछंती मंत्री प्रताप जेना कहउछंती किछि काम धंदा नाही कि दायित्ववान गणमाध्यमर काम तो प्रश्न करिबा आउ आमो प्रतिनिधि जेतेबेले प्रश्न कले काहीकि एमिति रागी नाली हो जाउछंती पावरफुल मिनिस्टर प्रताप जेना महांगा डबल मर्डर अभियुक्त प्रताप जेना आउ तांको नारे एफआईआर होइछि 302 भळी संगीन दफा खाली से नुहे डबल मर्डर घटनार अन्यतम अभियुक्त प्रफुल्ल विश्वाल सन्देहजनक मृत्यु घटन अधिक सन्देह घेर में महांगा विधायक तथा मंत्री प्रताप जेना सर 20-13 दिन जो बीजेपी विधानसभा घेरव कर महांगा हत्या घटना को लेकिन सर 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 तुमर कि कम धंदा ना कि तुमर कि कम धंदा ना कि तुमर कि कम धंदा ना कि सर 20-13 दिन जो बीजेपी विधानसभा घेरव कर महांगा हत्या घटना को लेकिन सर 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 टिके तुमर कि कम धंदा ना कि चाप परे नइले सरकार वर्धित होल्डिंग टैक्स स्थगित प्रबल चाप पड़ा पर हाईकोर्ट का राय न आसीबा जाए निष्पत्ति को स्थगित रखिछंती सरकार एने विभागीय मंत्री प्रताप जेना सूचना देइछंती से कहिछंती जे हाईकोर्ट रे एने मामला रुजु होइछे बेंचमार्क बढ़िथिबारु टिकस वृद्धि पाई बीएमसी पक्षरु निष्पत्ति होइथिला तबे राय न आसीबा जाए पुरणा दर अनुसार आदाय हेबो टिकस लोकंक भावावेग को देखि एहाकु स्थगित रखिबाकु मुख्यमंत्री निर्देश देइछंती तेणु यह स्थगित रखा जाइथिबा सूचना देइछंती मंत्री प्रताप जेना होल्डिंग टिकस न देले घर सिल करने को गतकाली निर्देश होइथिला होल्डिंग टिकस न देले घर दुकान सिल कराचिबो बोली सूचना रहिथिला एने निर्देशनामा जारी करिथिला भुवनेश्वर महानगर निगम वर्धित हार रे होल्डिंग टैक्स आदाय करिबा पई निष्पत्ति नैथिले गोटे फर्मूला कि बेंचमार्क वैल्युएशन जेहेतु वृद्धि पाई ताकु आधार करी बीएमसी तरफ रु ए निष्पत्ति निया जाइथिला ए कथा को प्रतिवाद करी गोटे हाईकोर्ट रे मध्य गोटे केस दायर होइथिला जनसाधारण भावावेग को आखि आगे रखिकी माननीय मुख्यमंत्री श्रीयुक्त नवीन पटनायक निर्देश देइछंती कि जे पर्यंत माननीय हाईकोर्ट ए संपर्क में कौन शेष निष्पत्ति न देचंती से पर्यंत होल्डिंग टैक्स वर्धित को स्थगित रखा गला आज भी गृह आरंभर मंडी समस्या को नहीं हो हल्ला होइछि उभय शासक एवं विरोधी गृह मध्य भाग रे मुहांमुही होइछंती मंडी अव्यवस्था को नहीं बीजेपी और कांग्रेस सदस्य हट्टगोल करिछंती सेपटे बीजेपी विधायक सुभाष पाणिग्राही गृह रे
क्षमा मागिबाकु जिद्रे अटल रहिछे शासक दल। अन्यपटे विधायक क्षमा मागिबाकु नै बाचस्पति मंतव्य को विरोध करिछि बीजेपी। अपरपक्षे चाषी समस्त धान उठाइबा दाबी रे अडि बसिछन्ते विरोधी। ଡିରେକ୍ଟରେଟ୍ ଚିଫ୍ ଇଞ୍ଜିନିୟର ଅଫିସ ଇଲେକ୍ଟ୍ରି ଅଫିସ ଯେତେ ହେଡ଼ ଅଫିସ ଯେତେ ଅଟ୍ଟାଳିକା ତାଙ୍କଠୁ ଟାକ୍ସ ଆଦାୟ କରିନ ଏପର୍ଯ୍ୟନ୍ତ 20 ବର୍ଷ 25 ବର୍ଷ 30 ବର୍ଷ ବାକି ପଡ଼ିଛି କୋଟି କୋଟି ଟଙ୍କା। ତୁମେ ଗରିବ ମଧ୍ୟବିତ୍ତ ଲୋକ କରୋନାରେ ମରିଯାଉଛନ୍ତି 10 ଗୁଣ ବଢ଼େଇଛ, ଗୋଟେ ଗୁଣ ବଢ଼ା ଆମେ ଦେବା ପ୍ରସ୍ତୁତ ଅଛୁ, ତା ନହେଲେ ଘୋର ବିରୋଧ କରାଯିବ। ଆଜି ଯାଉଛୁ ମ୍ୟୁନିସିପାଲିଟି ଅଫିସ ଘରକୁ। ଓଡ଼ିଶାରେ 1943 ଜଣଙ୍କ ପିଛା ଜଣେ ଡାକ୍ତର। ବିଧାନସଭାରେ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ନବ ଦାସ। କେନ୍ଦ୍ରର ନିର୍ଦ୍ଧାରିତ ମାନ ଆଧାରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 8 ଜଣ ଡାକ୍ତର ରହିବା କଥା। ଗାଇଡ୍ଲାଇନ୍ ଅନୁସାରେ ରାଜ୍ୟ ପାଇଁ 6,315 ଜଣ ଡାକ୍ତର ଆବଶ୍ୟକ। ରାଜ୍ୟରେ ଏବେ ବିଭିନ୍ନ ବର୍ଗରେ 8,719 ପଞ୍ଜୀକୃତ ଡାକ୍ତରଙ୍କ ମଧ୍ୟରୁ କାର୍ଯ୍ୟରତ ଅଛନ୍ତି 7,024 ଡାକ୍ତର। ବିଧାନସଭାରେ ସରକାରଙ୍କ କୋଭିଡ୍ ତଥ୍ୟ। କଟକ ମହାନଗର ନିଗମର କୋଭିଡ୍ ଖର୍ଚ୍ଚର ହିସାବ ଦେଲା ସ୍ୱାସ୍ଥ୍ୟ ବିଭାଗ। ପ୍ରତ୍ୟେକ ଲୋକ ପିଛା ଅଦ୍ୟାବଧି 16,279.32 ଖର୍ଚ୍ଚ ହୋଇଛି। ତେବେ କଟକରୁ ଘରୋଇ ହସ୍ପିଟାଲଗୁଡ଼ିକୁ ପାଖାପାଖି ଅନେକ ଟଙ୍କା ଦିଆଯାଇଛି। କେବଳ କଟକ ମହାନଗର ନିଗମକୁ 26,74,52,868 ଦିଆଯାଇଛି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ୍ଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଏଣ୍ଟିଲିଆ ବାହାରେ ବିସ୍ଫୋରକର ଭର୍ତ୍ତି ସ୍କୋର୍ପିଓ ମାମଲାରେ ଗିରଫ ମୁମ୍ବାଇ ପୁଲିସର ଅଧିକାରୀ ସଚିନ ୱାଚେ ନିଲମ୍ବିତ। ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଏଏନ୍ଆଇ ଦ୍ୱାରା ସଚିନଙ୍କୁ ଗିରଫ କରାଯିବା ପରେ ମୁମ୍ବାଇ ପୁଲିସ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ସଚିନ ୱାଚେ ଏନ୍ଆଇର ଗିରଫ ବିରୋଧରେ ମାମଲା ଦାୟର କରିଛନ୍ତି। ସେପଟେ ଶିବସେନାର ନିକଟତର କୁହାଯାଉଥିବା ସଚିନ ୱାଚେଙ୍କୁ ନେଇ ମହାବିକାଶ ଅଘାଟୀ ସରକାରରେ ଫାଟ ସୃଷ୍ଟି ହୋଇଛି। ଏନ୍ସିପି ମୁଖ୍ୟ ଶରଦ ପାୱାର ସୋମବାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ 45 ମିନିଟ୍ରୁ ଅଧିକ ସମୟ ଯାଏ ଆଲୋଚନା ହୋଇଛି। ସୂଚନା ଅନୁସାରେ ମୁକେଶ ଅମ୍ବାନୀଙ୍କ ଘର ଏଣ୍ଟିଲିଆ ବାହାରେ ବିସ୍ଫୋରକରେ ଭର୍ତ୍ତି ସ୍କୋର୍ପିଓ ଜବତ ଗାଡ଼ି ମୁମ୍ବାଇ କ୍ରାଇମ୍ବ୍ରାଞ୍ଚରୁ ବାହାରିବା ଏବଂ ମୁମ୍ବାଇ ପୁଲିସର ନିଲମ୍ବିତ ଅଧିକାରୀ ସଚିନ ୱାଚେ ଯେଉଁପରି ଭାବେ ମାମଲାର ତଦନ୍ତ କଲେ ତାକୁ ନେଇ ଶରଦ ପାୱାର ଅସନ୍ତୁଷ୍ଟ ଅଛନ୍ତି। ବୁର୍ଲା ଭୀମସାର ମେଡିକାଲ କଲେଜରେ ରାଗିଙ୍ଗ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆଣ୍ଟି ରାଗିଙ୍ଗ ଆକ୍ଟିଭିଟି ପାଳନ ହେଉନଥିବା ଅଭିଯୋଗ ନେଇ ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ରାଗିଙ୍ଗ ଫ୍ରି କ୍ୟାମ୍ପସର କନଭେନର ତେଜେଶ୍ୱର ପଡ଼ିଲା। ତେବେ ଭୀମସାର ଚତୁର୍ଥ ବର୍ଷର ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ରୁମ୍ରେ ବନ୍ଦ କରି ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜୁନିୟର ଛାତ୍ରଛାତ୍ରୀମାନେ ଆଣ୍ଟି ରାଗିଙ୍ଗ ହେଲ୍ପଲାଇନ୍ ନୂଆଦିଲ୍ଲୀକୁ ଜଣାଇଥିଲେ। ଏହାପରେ ଏକ 3 ଜଣିଆ ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଚାଲିଛି। ତେବେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଠିକ୍ ଭାବରେ ଆଣ୍ଟି ରାଗିଙ୍ଗ ଆକ୍ଟିଭିଟିଗୁଡ଼ିକୁ ପାଳନ କରାଯାଉନଥିବା ଅଭିଯୋଗ ଆଣି ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଗିଙ୍ଗ ଫ୍ରି କ୍ୟାମ୍ପସର କନଭେନର ତେଜେଶ୍ୱର ପରିଡ଼ା। ଆଜି ଆମେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଆସିଛୁ ଅପିଲ୍ କରିବା ପାଇଁ କି ମାନ୍ୟବର ଅଧ୍ୟକ୍ଷ ଏବଂ ମେମ୍ବରମାନଙ୍କ ପାଖରେ ଯେ ଏଇ ଯେଉଁ ଆଣ୍ଟି ରାଗିଙ୍ଗ ଆକ୍ଟିଭିଟିସ୍ଟା ହାୟର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନେ ଠିକ୍ସେ ପାଳନ କରୁନାହାନ୍ତି। ତା ସହିତ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବାକୁ ଆସିଛୁ, ଯେମିତି ପାଖାପାଖି 7ଟା ରାଜ୍ୟରେ ଆଣ୍ଟି ରାଗିଙ୍ଗ ଆକ୍ଟ ହେଇଛି, ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ଆଣ୍ଟି ରାଗିଙ୍ଗ ଆକ୍ଟ ହେଉ, ନମ୍ବର 1। ନମ୍ବର 2, ଓଡ଼ିଶା ପୋଲିସର ଯେଉଁ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ଅଛି କଟକରେ, ସେଇଠି ଗୋଟେ ଆଣ୍ଟି ରାଗିଙ୍ଗ ହେଲ୍ପ ଡେସ୍କ ଏବଂ ସେଲ୍ ଗୋଟେ ଖୋଲାଯାଉ, 24 ଘଣ୍ଟିଆ ହେଲ୍ପଲାଇନ୍ କରାଯାଉ। ଏବଂ ସବୁ ଶିକ୍ଷାନୁଷ୍ଠାନରେ ଯେଉଁଠି ରାଗିଙ୍ଗ ଇନ୍ସିଡେଣ୍ଟ ହେଉଛି ସେଠି କେବଳ ଛାତ୍ରମାନଙ୍କୁ ନୁହଁ, ଯେଉଁ ଅଧିକାରୀମାନେ ଯେଉଁ ପ୍ରଫେସରମାନେ ଦାୟିତ୍ୱରେ ରହିଛନ୍ତି ୱାର୍ଡେନ୍ଙ୍କଠୁ ଆରମ୍ଭ କରି ଡିନ୍ମାନଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ଉତ୍ତରଦାୟୀ କରାଯାଉ। ତେବେ ଆମେ ଆଶା କରୁଛୁ ଓଏଚ୍ଆର୍ସି ମାଧ୍ୟମରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଗିଙ୍ଗ ଉପରେ ନେବେ ଏବଂ କ୍ୟାମ୍ପସ୍ ଗୁଡ଼ାକ ରାଗିଙ୍ଗ ଫ୍ରି ହୋଇପାରିବ। ଜଳୁଛି ଜଙ୍ଗଲ, ରାଜ୍ୟର ବିଭିନ୍ନ ଜଙ୍ଗଲରେ ଜଳୁଛି ନିଆଁ। ସେଭଳି ପାଳ କୁଳଠିଆ ସହ
घुमुसर जंगल एवं बरुणई पहाड़ पादेश जंगल में निहां चलुछि। सेपटे भी पाणीबिहार क्यांपस जंगल जलुछि, चारि एकरु अधिक जंगल पोड़ी पाउंस हो जाइछि। घटनास्थल अग्निशम बाहिनी पहुंची निया लिभा कार्य जारी रखिछि। धर्मशाला अंचल विपुल परिमाणर विस्फोरक जबत, 20 बस्ता अमोनिया नाइट्रेट जबत कला चेनापुर पुलिस। जबत विस्फोरक मूल्य पखापाखि 50 लाख टंकार अधिक, यहसह 12 क्विंटालु अधिक पावर जेल भी जबत कर। तेज मुकुंदपुर सुशांत बेहरा यह विस्फोरक बिकुवा जमापड़े। सुशांत को गिरफ्त कर जाजपुर पुलिस। गिरफ्त सुशांत बीजेडी विधायक प्रणव बलवंतराय पाख लोक। प्रणव सुशांत अनेक फोटो भाइराल होबार लगी। पहाड़ ब्लास्टिंग व्यवहृत होता कि विस्फोरक जहाँ को नहीं प्रश्न सृष्टि होती। मामू भणचा बंध उड़ाई पारे यह व्यवहृत होना तो सेपटे कहीं पुलिस नेला ना कार्यानुष्ठान बंध उड़ाई लोके गिरफ्त होती कि नहीं ना विधायकों चापरे चुप बसी पुलिस एने अनेक प्रश्न सृष्टि हो। सिमिलीपाल जंगल में निया लगवा प्रसंग आज राज्य सरकार को प्राथमिक रिपोर्ट देव टास्कफोर्स। ड्राफ्ट जरिया रिपोर्ट प्रदान कर टास्कफोर्स। एथिरे सरकार को किसी प्रस्ताव दिया निया लगवा स्थान गुड़िक टेक्नोलोजी जरिया किपर चिन्हट हो गुरुत्व दिज्व। राज्य में जंगल चारिपटे 26,500 अधिक गाँ रही, एथिमध्यरु 5,000 अधिक निया हॉटस्पॉट रही। वन सुरक्षा समितिर प्रोत्साहन राशि वृद्धि पर प्रस्ताव दिज्व। अन्यपटे आज सरकार को सह आलोचना करी पारंती केंद्रीय टीम। गंजाम जिला पाटपुर थाना अंतर्गत एस गोपालपुर गांव निकट मां रतने पहाड़ अजणा महिला मृतदेह उद्धार। हत्या पर शरीर में एसिड ढला जाइथिबा सूचना मिली। एसिड महिला शरीर संपूर्ण नष्ट हो जाइथिबा बेले दुई गोड़ पाउछी एवं पाखरे गोटे ब्याग सह लुगा पड़ा देखा मिली। अन्य केउटी हत्या करी एही पहाड़ रे मृतदेह फिंगा जाइथिबा पुलिस अनुमान करी। जाँल फांडी गाड़ी कंकाल जबत पर बढ़ुच सस्पेन्स। मिलता कंकाल कहार या हत्या ना आत्महत्या एबे भी जारी रही सस्पेंस। तेणु गुमर खोलिबापाई कमिश्नरेट पुलिस पक्षर तत्परता देखाई। डीएनए टेस्ट पर फोरेन्सिक लैब को पठा जाइछि कंकाल किछ अंश दांत हाड़ बाल फोरेन्सिक लैब को पठा जाइथिबा सूचना मिली। महिला पाखर मिलता सामग्री फोटो समस्त थाना को पठाइब कमिश्नरेट पुलिस। कामरे आसुनी बालेश्वर जिला पार्वतीपुर पानी जल प्रकल्प पाइप मरामती अभाव दुई वर्ष है जलकष्ट भोगुछन्ते लोके। 10 वर्ष तले प्रकल्प प्रतिष्ठा करा जाइथिबा बेले 3 वर्ष तले 1,50,000 लिटर क्षमता विशिष्ट पानी टांकी प्रतिष्ठा करा जाइथिला। मात्र 2 वर्ष पूर्व मार्कणा गंटीपड़ा रास्ता काम बेले रास्तार पाइप गुड़िक नष्ट होइछबा परे गाँव में देखादेछि जल समस्या। ना को रही प्रकल्प हेले लोकों पाखे पहुंचुनी पानी 2 वर्ष हला सरुनी जल कष्ट कामरे आसुनी बालेश्वर जिला पार्वतीपुर पानी जल प्रकल्प पाइप मरामती अभाव 2 वर्ष हला जल कष्ट भोगुछन्ति लोक। 10 वर्ष तले प्रकल्प प्रतिष्ठा करा जाइथिबा बेले 3 वर्ष तले वसुधा योजना 1,50,000 लिटर क्षमता विशिष्ट पानी टांकी प्रतिष्ठा करा जाइथिला। एहि टांकी पार्वतीपुर गंडीबेड़ माटियालपदा ग्राम एवं जगन्नाथ मंदिर गंडीबेड़ बजार स्कूल एवं मेडिकल को संजोग करा जाइथिला। हेले 2 वर्ष पूर्व मार्कणा गंडीबेड़ रास्ता काम बेले रास्तार पाइप गुड़िक नष्ट हो जाइछि। खाली सेतिकि नुहे पाणिकल गुड़िक मध्य भांगिरुजि गलाणि। सेपटे माटियालपदा गाँव में 7टी नलकूप मध्य 5टी अचल हो पड़ रही फलरी लोकमाने खरा दिने पानी टोपाए पाए डहल विकल होती।
ଆମର ଏଠାରେ ପାଣି ଆସୁଥିଲା, ଆମେ ଟିକେ ଭଲରେ ଚଳିପାରୁଥିଲୁ। ଏଇଖିଣି 2 ବର୍ଷ ହେଲା ପାଣି ବନ୍ଦ ହେଇଯିବାରୁ ଆମେ ଟିକେ ପାଣି ପାଇଁ ଅସୁବିଧା ହେଉଛି ଆଉ। ଏଠି ଆମର ଯିବା ଆସିବା 50-60 ଭିତରେ ଚଳନ୍ତି, ଆଉ ଏଇଖିଣି ହଇରାଣ ହେଉଛୁ। ପାଣି ପାଇଁ ଟିକେ ଯଦି ସୁବିଧା କରିଦିଅନ୍ତେ ଆମେ ଟିକେ ଭଲରେ ଚଳନ୍ତୁ ଆଉ। କ'ଣ କହିବେ, ସରକାର ତାଙ୍କର ପକାଉନାହାନ୍ତି, କେହି ବୁଝୁନାହାନ୍ତି। 10-15 ବର୍ଷ ହେଲା ବନ୍ଦ ହେଇଗଲାଣି, ଆଉ ଲାଇନ୍ ପାଣି ଆସୁଥିଲା ସିଏ ବି ବନ୍ଦ ହେଇଯାଇଛି। ଏଇଠି ଗୋଟେ ପଇନେ ବି ଭଲ ସୁବିଧା ହୁଅନ୍ତା, ପାଣି ଟିକେ ନାଗି ହଇରାଣ। ସବୁ ଘର ଘର କା ଯିଏ ଯେଉଁଠି ଗୋଟେ ଟିୱେଲ୍ ପକେଇକିରି ଚଳୁଛନ୍ତି। ଏଠି ତ ସରକାର ତରଫରୁ 5-7ଟା ବାକ୍ସ ଟିୱେଲ୍ ବସିଥିଲା, ଅଦ୍ୟାବଧି ବର୍ତ୍ତମାନ ତା ଭିତରୁ 4-5ଟା ବୋଧେ ପୁରା ରଷ୍ଟ ହେଇଗଲାଣି। ତାକୁ ବି ପଞ୍ଚାୟତ ତରଫରୁ କୌଣସି ପ୍ରକାର ମରାମତି କରାଯାଉନାହିଁ, ଯଦିଓ 2ଟା ଟିୱେଲ୍ ଚାଲୁ ରହିଛି। ସେଥିରେ ଯେତିକି ପାଣି ବାହାରୁଛି ସେତିକି ପାଣି ଯଥେଷ୍ଟ ହେଉନାହିଁ। ତ ପଞ୍ଚାୟତ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ପାଣି ଟାଙ୍କି ତିଆରି ହୋଇଛି, ସେ ତାର ପାଣି ଟାଙ୍କିର ପାଇପ୍ ମଧ୍ୟ ଆମର ଗାଁ ଭିତରକୁ ଆସିନାହିଁ। 15 ନମ୍ବର ୱାର୍ଡ଼ର ଗାଁ ଭିତରକୁ ମଧ୍ୟ ପାଣି ପାଇପ୍ କନେକ୍ସନ୍ ଏପର୍ଯ୍ୟନ୍ତ ସୁଦ୍ଧା ହେଇନାହିଁ। କୁରୁଣ୍ଟା ଆର୍ଡି ରୋଡ଼୍ ଯେଉଁ ତିଆରି ହେଲା, ଗଣ୍ଡିବେଡ଼ କୁରୁଣ୍ଟା ଆର୍ଡି ରୋଡ଼୍, ସେତେବେଳେ ସେ ମେସିନ୍ ଲଗେଇ ବହୁତ କିଛି ପାଇପ୍ ସେତେବେଳେ ଭାଙ୍ଗି ଯାଇଥିଲା। ତାକୁ ବି କୌଣସି ତରଫ ମାନେ ପ୍ରଶାସନ ତରଫରୁ ତାକୁ ବି କୌଣସି ପ୍ରକାରର ରିପେୟାରିଂ କରାଲାନି, ଯାହାଫଳରେ କି କ'ଣ ହେଲା, ଯେଉଁ କିଛି ଜାଗାରେ ବି ପାଣିର ବସିଛି ଷ୍ଟାଣ୍ଡ, ସେ ଷ୍ଟାଣ୍ଡରେ ମଧ୍ୟ 2 ବର୍ଷ ପାଖାପାଖି ହେଇଗଲାଣି କୌଣସି ପ୍ରକାର ପାଣି ବାହାରୁ ନାହିଁ। ତ ବର୍ତ୍ତମାନ ଆଗକୁ ଖରାଦିନ ଆସୁଛି, ଗ୍ରାମବାସୀମାନଙ୍କ ଯେଉଁ ବି ନିଜେ ନିଜେ ଟିୱେଲ୍ କିଛି ପକେଇଛନ୍ତି ସେଥିରେ ଠିକ୍ ସେ ପାଣି ବାହାରୁ ନାହିଁ। ପାନୀୟ ଜଳ ସମସ୍ୟା ନେଇ ପ୍ରଶାସନକୁ ଅନେକ ଥର ଜଣାଇଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ନାହିଁ। ଅନ୍ୟପଟେ ସରପଞ୍ଚ ମଧ୍ୟ ସମାନ କଥା କହିଛନ୍ତି, ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ସେପଟେ 2 ବର୍ଷ ପୂର୍ବରୁ ରାସ୍ତା କାର୍ଯ୍ୟ ବେଳେ ପାଇପ୍ ନଷ୍ଟ ହୋଇଯାଇଛି, ମରାମତି ପାଇଁ ଅର୍ଥରାଶି ଆସିଛି, ଟେଣ୍ଡର ପରେ ବହୁ ଶୀଘ୍ର କାର୍ଯ୍ୟ ହେବ ବୋଲି କହିଛନ୍ତି ବିଡିଓ। 3 ବର୍ଷ ପାଖାପାଖି ହେଇଗଲାଣି, 2 ବର୍ଷରୁ 3 ବର୍ଷ ହେବ, କିନ୍ତୁ ସେଇଟା ଅଚଳ ହୋଇକି ରହିଛି। ବଡ଼ ଦୁଃଖର କଥା, ମାର୍କୁଣାରୁ ଗଣ୍ଡିବେଡ଼ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଲା ସେଥିରେ ଯେଉଁ ପାଇପ୍ ସବୁ ଲାଗିଥିଲା ସେସବୁ ନଷ୍ଟଭ୍ରଷ୍ଟ ହୋଇଗଲା। ତାପରେ ଆମେ ଅନେକ ଥର ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ରୂପାୟନ ହୋଇନାହିଁ। ଯେ ବସୁଧା ଯୋଜନାର ଯେଉଁ ପାଣି ପାଇପ୍ଟା ଆମର ଗଣ୍ଡିବେଡ଼, ପାର୍ବତପୁର, ମାଟିଆଳପଦା 3ଟା ଗ୍ରାମକୁ ନେଇକି ଆମର ପାଣି ଚାଲିଥିଲା, କିନ୍ତୁ ଯେତେବେଳେ ଗଣ୍ଡିବେଡ଼ରୁ ମାର୍କୁଣା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ହେଲା ସେତେବେଳେ ସେ ପାଇପ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଟାକି ଗଣ୍ଡିବେଡ଼ରୁ ମାଟିଆଳ ପର୍ଯ୍ୟନ୍ତ ଯାଇଛି। ତା ସହିତ ବି ଆମର ଗଣ୍ଡିବେଡ଼ ପ୍ରାଇମେରୀ ସ୍କୁଲ, ମେଡ଼ିକାଲ ଏବଂ ଜଗନ୍ନାଥ ମନ୍ଦିରକୁ ଯେଉଁ କନେକ୍ସନ୍ ଯାଇଥିଲା ଗଣ୍ଡିବେଡ଼ ଗାଁର ଗୋଟେ ପାର୍ଟ ମଧ୍ୟ ଏହା ବ୍ୟାଘାତ ହୋଇଛି। ଯେଉଁଟାକି ଲାଷ୍ଟ 2 ବର୍ଷ ପୂର୍ବରୁ ଆମର ଔପଦା ଆଉ ମାର୍କଣା ଯେଉଁ ରାସ୍ତା ତିଆରି ହୋଇଥିଲା ସେହି ସମୟରେ ସେଇଟା ଭାଙ୍ଗି ଯାଇଛି ପାଇପ୍ ଲାଇନ୍ଟି, ଏବଂ ତା'ର ରିପେୟାରିଂ ପାଇଁ ଫଣ୍ଡସ୍ ମଗା ଯାଇଥିଲା, ଫଣ୍ଡସ୍ ଆସିଯାଇଛି ଏବଂ RWSS ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାଲେଶ୍ୱର ଟେଣ୍ଡର କଲା ପରେ ଯେତେ ଶୀଘ୍ର ଟେଣ୍ଡର ଫାଇନାଲାଇଜେସନ୍ ହେବ ତାପରେ ଆମେ ୱାର୍କ ପ୍ରୋଗ୍ରେସ୍ କରିବୁ, ବହୁତ ଶୀଘ୍ର କାମ କରିବୁ। ଦିନକୁ ଦିନ ଖରା ବଢ଼ୁଥିବା ବେଳେ ପାନୀୟ ଜଳ କଷ୍ଟକୁ ଦ୍ୱିଗୁଣିତ କରିଛି, ଏମିତିରେ ପ୍ରଶାସନ କାନରେ କେବେ ପଡ଼ୁଛି ଲୋକଙ୍କ ଗୁହାରି ତାହା ଉପରେ ନଜର। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଏଥିରେ ବିଭିନ୍ନ କ୍ଷେତ୍ରରେ କୋଟି କୋଟି ଟଙ୍କା ବ୍ୟୟବରାଦ ମଧ୍ୟ କରାଯାଇଛି, କିନ୍ତୁ ଆଜି ବି ଅନେକ ଗ୍ରାମ ରହିଛି ଯେଉଁଠି ସରକାରଙ୍କ ସବୁ ଯୋଜନା ଅପହଞ୍ଚ। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମରେ ବସୁଧା ଯୋଜନାରେ ଘରକୁ ଘର ପାଣି ଯୋଗାଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ପିଇବା ପାଣିର ସୁବିଧା ପାଇପାରୁନାହାନ୍ତି ବଡ଼ ବଡ଼ ଗ୍ରାମବାସୀ। ପିଇବା ପାଣି ବୁନ୍ଦାଏ ପାଇଁ ସତେ ଯେମିତି ଗ୍ରାମବାସୀଙ୍କ ସପନ ପାଲଟିଛି। ଆଜିର ଦିନରେ ବି ପିଇବା ପାଇଁ ଶୁଦ୍ଧ ପାଣି ବୁନ୍ଦି 7 ସପନ। ଗାଧୁଆ ପୋଖରୀ ଓ ନଳକୂପ ପାଣି ପିଇ ଜୀବନ କାଟୁଛନ୍ତି 2000 ଉର୍ଦ୍ଧ ପରିବାର। ଆମେ କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହୁନୁ, ଆମେ କହୁଛୁ ଖୋଦ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ ବଡ଼ ଗାଁ ଗ୍ରାମ ପଞ୍ଚାୟତର କଥା। ଆଶ୍ଚର୍ଯ୍ୟର କଥା ଏକି ଯେ ଆଜକୁ 20 ବର୍ଷ ଧରି ପିଇବା ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି ଏହି ଗ୍ରାମବାସୀ, କିନ୍ତୁ କୌଣସି ପ୍ରକାର ସାହାଯ୍ୟ ସହାୟତା ମିଳୁନି। ବଡ଼ ବଡ଼ ଗାଁ ଗ୍ରାମରେ ଦୀର୍ଘ ବର୍ଷ ଧରି ପାଣିର ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ଗ୍ରାମରେ ଥିବା ନଳକୂପ ଓ ପୋଖରୀରୁ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାହାଘର ଏବେ 14 ବର୍ଷ ହେଲାଣି, ଆମେ ପାଣି ଟିକେ ବି ମିଠା ପାଣି ଟିକେ ପାଇପାରୁନୁ। ବର୍ଷା ହେଲେ ବି ମଧ୍ୟ ସେ ରୋଡ଼ରେ କାଦ ଖସଡ଼ାରେ ଆସିକିରି ଆମେ ଏଇଠୁ ଆଗ ପାଣି ନେଉଛୁ ପୋଖରୀରୁ। ଏପର୍ଯ୍ୟନ୍ତ ପୋଖରୀରୁ କେତେ ସରକାର ସୁବିଧା କଲାଣି, କିନ୍ତୁ ପାଣି ଟିକେ ବଡ଼ ଗାଁରେ ସୁବିଧା କରୁନାହାନ୍ତି। ବାରମ୍ବାର କହୁଛୁ ହଁ କରିଦେଉଛନ୍ତି, କିନ୍ତୁ ଆମ କଥା କେହି ବି ଶୁଣୁନାହାନ୍ତି। ବନ୍ଧ ପାଣି ଆଗା ଆମେ ଖାଉଛୁ। ଦେଖନ୍ତୁ ପାଣି ଆମକୁ ବହୁତ ଦିନ ଆଗରୁ ଅସୁବିଧା ହେଲେ ଯେଉଁଠି ଟ୍ୟୁବ୍ୱେଲ୍ କଲେ ଆଜ୍ଞା ଖାରି ପାଣି ଜଙ୍କ ପାଣି,
ଆଉ ଲୋକ ନେଇନି ସେଠି ଆମର ଦୁଇ ଚାରିଟା ବୋର୍ ହେଲା ଆଜ୍ଞା ସେଠି ପାଣି ସକ୍ସେସ୍ ହେଲାନି। ଗ୍ରାମର ଅନେକ ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଚାରିରୁ ପାଞ୍ଚଟି କୂଅ ବି ଅଳିଆ ଆବର୍ଜନାରେ ପୋତି ହେବାକୁ ବସିଲାଣି। ଅନ୍ୟପଟେ 2000 ପରିବାରକୁ ମାତ୍ର 10 ନଳକୂପ ରହିଥିବା ବେଳେ ସେଥିରୁ 5 କଥା କହିଲେ ନ ସରେ। ଅନ୍ୟ ନଳକୂପ ଗୁଡ଼ିକରେ ନଳକୂପରୁ ଗୋଳିଆ ପାଣି ବାହାରୁଛି। ଅନେକ ସମୟରେ ବାରମ୍ବାର ପାଣି ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେ ପାଇପରୁ ଖାଲି ଜମ୍ ପାଣି ବାହାରୁଛି। ଆମେ ଟିକେ ପାଣି ଦରକାର, ମିଠା ପାଣି ଦରକାର। ପାଣି ବୋର୍ ହେଇଛି ଆଜ୍ଞା, କିନ୍ତୁ କାର୍ଯ୍ୟକାରୀ ହେଇନି। ଆମର ସେ ବୋର୍ର ପାଣି ସପ୍ଲାଇ କରାଯାଏ। ଗ୍ରାମରେ କୌଣସି ପାନୀୟ ଜଳର ସୁବିଧା ନଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସିଆ ପରବର୍ତ୍ତୀ ଖବରକୁ। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ବନ୍ଦ ଡାକରା ଦେଇଛି। ଏହାକୁ ସମର୍ଥନ କରିଛନ୍ତି 9 ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ ସଂଘ। ଶନିବାରଠାରୁ ବ୍ୟାଙ୍କଗୁଡ଼ିକ ଛୁଟି ପାଇଁ ବନ୍ଦ ରହିଛି। ସୋମବାର ଓ ମଙ୍ଗଳବାର ଧର୍ମଘଟ ଶେଷ ହେବା ପରେ ବୁଧବାରଠାରୁ ବ୍ୟାଙ୍କ ସେବା ପୁଣି ସ୍ୱାଭାବିକ ହେବ। ଏହି ସମୟରେ ବ୍ୟାଙ୍କ ଶାଖାରେ ହେଉଥିବା କାରବାର, କ୍ଲିୟରିଂ ଆଦି ଗୁରୁତର ଭାବେ ପ୍ରଭାବିତ ହେବ। ଅନ୍ଲାଇନ୍ ଏବଂ ଡିଜିଟାଲ୍ ବ୍ୟାଙ୍କିଂରେ ସେଭଳି ଅସୁବିଧା ହୋଇନପାରେ। ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ପ୍ରଭାବିତ ହେବାର କମ୍ ଆଶଙ୍କା ରହିଛି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ଓଡ଼ିଶାରେ ଧର୍ମଘଟ ଯୋଗୁଁ 5,500 ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଓଡ଼ିଶାରେ 30,000 ଅଧିକ କର୍ମଚାରୀ ଏବଂ ଅଧିକାରୀ ଏଥିରେ ସାମିଲ ଅଛନ୍ତି। ସମୟ ସରିଛି। ବୁଲେଟିନ୍ କୋଇଟି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।